जगन्नाथ यूट्यूब चैनल स्माइल फैमिली ओडिया को आपण स्वागत वीडियो आरंभ करबा पूर्व को रिक्वेस्ट करबी चैनल जो देखु दे आपन को भलो लागु लगुएं তহ'লে ভিডিঅ'টো লাইক কৰিব সৈতে চেনেলটো সব্সক্ৰাইব কৰোঁ পাখেৰে আছোঁ বেল আইকন দাবাই নোটিফিকেশ্যন অন ৰখি থাকোঁ যেতিয়া মই ভিডিঅ' অপলোড কৰিবি নোটিফিকেশ্যন আপোনাক মিজিবলৈ চেষ্টা কৰোঁ ভিডিঅ'টো প্ৰথমু শেষ পৰ্যন্ত দেখিব কেৱল ভিডিঅ'টো স্কিপ কৰি দেখিব নাই যদি দেখুবে হয়তো কেতিয়াবা টিপ্স আপোনাৰ মিছ কৰি যাই পাৰি তাৰ সৈতে ফেচবুক ইনষ্টাগ্ৰামে ফল' কৰোঁ নোৱাৰ নপিক নোৱাৰ ভিডিঅ' পাইপাই মেচৰাশি মেচৰাশিৰে আজি কাৰ্যৰে সফলতা লাভ কৰ କ୍ରୋଧକୁ ସମ୍ବରଣ ନ କଲେ ଅସଫଳ ହୋଇପାରନ୍ତି ଭାଇମାନଙ୍କ ସହିତ ସ୍ନେହ ଶ୍ରଦ୍ଧାଭାବ ଅବଶ୍ୟ ରହିବ ସୁସ୍ଥ ନିରାମୟ ଜୀବନଯାପନ କରିବେ ଶତ୍ରୁ ଦମନ କରି ଆଶ୍ୱସ୍ଥ ଲାଭ କରିବେ ଚାକିରୀ କ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି ପ୍ରତିକାର ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ବୃଷ ରାଶି କର୍ମ ଚଞ୍ଚଳ ରହିବେ କନ୍ୟା ସନ୍ତାନ ଦ୍ୱାରା ଆଜି ଉପକୃତ ହେବେ ଆକସ୍ମିକ ଧନଲାଭ ହୋଇପାରେ ଆର୍ଥିକ ସ୍ରୋତ ବିଭିନ୍ନ ଦିଗ ଦେଇ ଆସିବ ଶିକ୍ଷିତା ଧର୍ମପତିଙ୍କର ସହଯୋଗ ଅବଶ୍ୟ ମିଳିବ ଧାର୍ମିକ ଓ ତେଜସ୍ୱୀ ହେବେ ଉତ୍ତମ ବ୍ୟକ୍ତି ସମ୍ପନ୍ନ ହୋଇପାରନ୍ତି ପ୍ରତିକାର ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଶିବ ମନ୍ଦିର ଦର୍ଶନ କରିବା ସହିତ ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ମିଥୁନୁ ରାଶି ଉଦାର ସ୍ୱଭାବର ହୋଇପାରନ୍ତି ଦାନଶୀଳ ହେବେ ଉତ୍ତମ ବ୍ୟକ୍ତି ସମ୍ପନ୍ନ ହୋଇପାରନ୍ତି ସୁସ୍ଥ ନିରାମୟ ଜୀବନଯାପନ କରିବେ କୃଷି କର୍ମକାରୀ ହୋଇପାରନ୍ତି ପ୍ରେମୀ ଓ ବୁଦ୍ଧିମାନ ହେବେ ଯାନବାହାନ ସୁଖ ଅବଶ୍ୟ ମିଳିବ ଭାଇମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ ଆଜି ଭାଇମାନଙ୍କ ଦ୍ୱାରା କିଛି କାମରେ ସଫଳତା ପାଇପାରନ୍ତି ପ୍ରତିକାର କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ କର୍କଟ ରାଶି ସାଧନାର ସିଦ୍ଧି ଲାଭ କରିବେ ମନ ପ୍ରସନ୍ନ ରହିବ ଆସ୍ତିକ ମଧ୍ୟ ହୋଇପାରନ୍ତି ମଧୁରଭାଷୀ ପ୍ରୟୋଗ କରି ପରକୁ ଆପଣାର୍ କରିବେ ମେଳାପି ଏବଂ ପ୍ରକୃତିରେ ମଧ୍ୟ ହେବେ ପ୍ରେମୀ ଓ ସାହସୀ ହୋଇପାରନ୍ତି ସାନ ଭାଇଙ୍କଠାରୁ ଆଦର ସମ୍ମାନ ମିଳିପାରେ ପ୍ରତିଯୋଗିତାରେ ଆଜି ବିଜୟ ଲାଭ କରିବେ ଏବଂ ମନ ଖୁସି ରହିବ ପ୍ରତିକାର ଛୋଟ ଛୋଟ ଛୁଆମାନଙ୍କୁ ଆଜି চকোলেট প্রদান করতু এবং মা মঙ্গলা মন্দির দর্শন করতু দিনটি আপন ভাল কঠিব সিংহ রাশি পরম ভাগ্যশা ও শান্তিপ্রিয় হে মিষ্টাষী হয়ে পদেশ ভ্রমণে আজ যাইপার এবং বিদেশ যাত্রা যোগ র বিদ্যাপ্রেমী হেবে দাম্পত্য সুখ অবশ্যই মিল ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ ବ୍ୟବସାୟରୁ ଅଧିକ ଧନ ଆଜି ଲାଭ ହୋଇପାରେ ଏବଂ ବ୍ୟବସାୟ ଭଲରେ ଚାଲିବ ପ୍ରତିକାର ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ରାମ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ କନ୍ୟାରାଶି ସୁଖୀ ହେବେ ସମ୍ମାନିତ ହୋଇପାରନ୍ତି ଐଶ୍ୱର୍ଯ୍ୟଯୁକ୍ତ ହେବେ ବ୍ୟବସାୟ ପାଇଁ ଉଦ୍ୟମ ଚଳାଇପାରନ୍ତି ରଣକ୍ଷେତ୍ରରେ ବୀରତ୍ୱ ପ୍ରଦର୍ଶନ କରିବେ ମାଲି ମକଦ୍ଦମାରେ ବିଜୟ ଲାଭ କରିବେ ଧନ ସମ୍ପଦ ଭରପୁର ରହିବ ଚକ୍ଷୁରେ ପୀଡ଼ା ଉପୁଜିପାରେ ଆଖିରେ କୌଣସି ସମସ୍ୟା ଦେଖାଯାଉଥିବାରୁ ଆଜି ଟିକେ ସତର୍କ ରୁହନ୍ତୁ ଏବଂ ଗାଡ଼ି ଯାନବାହାନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ ପ୍ରତିକାର ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ ତୁଳାରାଶି ବାଧାବିଘ୍ନକୁ ଏଡ଼ାଇ କାର୍ଯ୍ୟରେ ଆଗକୁ ବଢ଼ିବେ କର୍ମ ଚଞ୍ଚଳ ରହିପାରନ୍ତି ନିରଳରେ ସମୟ ବିତାଇବାକୁ ଇଚ୍ଛା ପ୍ରକାଶ କରିବେ ଚକ୍ଷୁରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି ରାଜଯୋଗ ପ୍ରାପ୍ତିର ସୂଚନା ମିଳୁଛି ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ମଧ୍ୟ ଖୁସି ରହିବ ପାରିବାରିକ ସମସ୍ୟା ଦୂର ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ପ୍ରତିକାର ଦହି ଚିନି ଖାଇ ଯାତ୍ରା କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ ବିଛା ରାଶି ଚାଲୁ ରହିଥିବା କାର୍ଯ୍ୟରେ ଉତ୍ସାହ ବୃଦ୍ଧି ପାଇବ ସୁସ୍ଥ ନିରାମୟ ଜୀବନଯାପନ କରିବେ ଯଶଶ୍ରୀ ମଧ୍ୟ ହେବେ ଲୋକପ୍ରିୟତା ଅର୍ଜନ କରିପାରନ୍ତି କର୍ମଚଞ୍ଚଳ ରହିବେ ସରକାରୀ ସ୍ତରରୁ ସମ୍ମାନିତ ହେବା ଆଶା କରାଯାଏ ଯାନବାହାନ ସୁଖ ଅବଶ୍ୟ ମିଳିବ ଆଜି ନୂତନ ଯାନବାହାନ କ୍ରୟ କରିପାରନ୍ତି ଏବଂ ମନ ମଧ୍ୟ ବହୁତ ଭଲ ରହିବ ପିଲାମାନଙ୍କ ଗହଳରେ ସମୟ ବେଶ୍ ହସ ଖୁସିରେ କାଟିବେ ପ୍ରତିକାର ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ ଧନୁ ରାଶି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି ସୁଖ ସମ୍ମାନ ଲାଭ କରିବେ କୂଳ ପ୍ରଦୀପ ହେବେ ମନ ପ୍ରସନ୍ନ ରହିବ ସୁସ୍ଥ ହୋଇ ରହିବେ ଦୟାଳୁ ସ୍ୱଭାବର ହୋଇପାରନ୍ତି ବ୍ୟବସାୟ ଲାଭଜନକ ରହିବ ଏବଂ ଯଶ୍ରୀ ମଧ୍ୟ ହେବେ ଆଜି ବ୍ୟବସାୟରୁ

ଭାଗ୍ୟଶାଳୀ ହୋଇପାରନ୍ତି ଭୋଗ ବିଳାସ ଆଜି କରିପାରନ୍ତି ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ ବିଦ୍ୱାନ ସାହସୀ ଓ ସମ୍ପତ୍ତିବାନ ହୋଇପାରନ୍ତି ଆଜି ପର ଉପକାର କରିବେ ସମାଜରେ ଆଜି ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହୋଇପାରେ ସମାଜରେ ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସିତ କରିପାରନ୍ତି ପ୍ରତିକାର ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଶନି ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ କୁମ୍ଭ ରାଶି ଅଧିକ ବ୍ୟୟ ଯୋଗୁଁ ମନ ଖରାପ ରହିପାରେ ସ୍ୱାଭିମାନ ହେବେ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି ସହଯୋଗୀ ବ୍ୟବସାୟ ଲାଭଜନକ ରହିବ ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ସତର୍କରେ ଚଳିବାକୁ ପଡ଼ିବ ଗାଡ଼ି ଯାନବାହାନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଅନ୍ୟ ମନସ୍କ ହୁଅନ୍ତୁ ନାହିଁ ଭୁଲ ବି ତ ଗାଡ଼ି ଚଲାଇଲାବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ ପ୍ରତିକାର ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ମୀନ ରାଶି ଭ୍ରମଣ ଜନିତ ସମସ୍ୟା ଗୁଡ଼ିକର ସହଜର ସମାଧାନ କରିବାକୁ ପାରଙ୍ଗମ ହେବେ ବ୍ୟବସାୟ ଲାଭଜନକ ରହିବ ସମାଜସେବା ପାଇଁ ମନ ବଳାଇ ପାରନ୍ତି ମଧୁରଭାଷୀ ସହନଶୀଳ ଏବଂ ଶାନ୍ତିପ୍ରିୟ ହେବେ ପତ୍ନୀଙ୍କର ପରାମର୍ଶ আপনার হিতকারী হব খুশি মাহল রোশী কামি দূরস্থান বা দূরযাত্রা যোগ রুচি এবং খাইবা পিবা বুলি মৌজ মস্তি করা সময় আজ বেশ ভাল মিল প্রতিকার ছোট ছোট ছুঁ মানুষ খাইবা খাইয়া দি জগন্নাথ মন্দির দর্শন করা সহ মা তারা এবং তারিখ দর্শন করতু দিনটি আপনার ଭଲରେ କଟିବ